ଆଲୋକର ପର୍ବ ଦୀପାବଳି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଦୀପାବଳି ଭାରତ ବର୍ଷର ସାରା ରାଜ୍ୟରେ ପାଳନ କରାଯାଏ, କିନ୍ତୁ ଏହା ଡମ ସମାଜର ଏକ ପାରମ୍ପରିକ ପର୍ବ ଅଟେ। ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳୀ ଗାଁରେ। ଏହି ଦିୱାଲୀ ପର୍ବକୁ ଡମ ସମାଜରେ ଡମ ପରମ୍ପରା ରୀତିନୀତି ଅନୁସାରେ ଦୀପାବଳିକୁ ଦିଆଲ ପରବ ଉତ୍ସବରେ ମହା ଆଡମ୍ବର ସହ ପାଳନ କରନ୍ତି। ଏପରି ଏକ ନିଆରା ଢଙ୍ଗରେ ପଞ୍ଚାଳୀ ଗାଁରେ ଦୀର୍ଘ ପାଞ୍ଚ ଦିନ ଧରି ପାଳନ କରନ୍ତି। ପ୍ରଥମ ଦିନ ଉପବାସ ରହି ରାତି ସମୟରେ ଭୋଗ ସହ ବାଣ ଫୁଟାଇ ପିତୃଲୋକଙ୍କୁ ଭୋଗ ପ୍ରଦାନ କରାଯାଏ। ଦ୍ୱିତୀୟ ଦିନରେ ଉପବାସ ରହି ପାହାଡ଼କୁ ଯାଇ ଛିଆଡ଼ ପତ୍ର, କ୍ଷୀରି, ମାଲାଣି, ପାଉଭାତ ପକାଇ ବଡ଼ ବଡ଼ିଆଙ୍କୁ ଡାକିଥାନ୍ତି ଏବଂ ତୃତୀୟ ଦିନ ସକାଳେ କ୍ଷୀରି, ଭାତ ଏବଂ ଅଳସୀ ଫୁଲ, ଗେଣ୍ଡୁ ଫୁଲ, ବେଲ, ସିଆର, କ୍ଷୀରି, ମାଲ ଧରି କି ଜଙ୍ଗଲକୁ କ୍ଷୀରିମାଲ ବାନ୍ଧିବାକୁ ଯାଆନ୍ତି। ଏହା ବାର ତାରିଖରୁ ଆରମ୍ଭ ହୋଇ ଷୋହଳ ତାରିଖ ପର୍ଯ୍ୟନ୍ତ ପାଞ୍ଚ ଦିନ ବ୍ୟାପି ଚାଲେ ଏବଂ ସେ ସ୍ଥାନରୁ ଦାନ୍ତକାଠ୍ୟ, ଅଳସୀ ଫୁଲ, ଗେଣ୍ଡୁ ଫୁଲ, ବେଲ, ସିଆର କରି କାନ୍ଧରେ ବୋହି ଧରି ଆସନ୍ତି ଗାଁକୁ। ପରେ ଗାଁରେ ବାଲି ଫୁଲ, ଗେଣ୍ଡୁ ଫୁଲ, ଦାନ୍ତକାଠି ଦେଇ ଗାଁର ଦାଙ୍ଗଡ଼ା ମାଛିମାନଙ୍କୁ ବାଲି ଫୁଲ, ଗେଣ୍ଡୁ ଫୁଲ ପିନ୍ଧାଇ ଖଟିଆରେ ଗାଁର ଚାରିଦ୍ୱାର ବୁଲାଇ ମଉଜ ମସ୍ତି କରିଥାନ୍ତି। ଦିଆଲ ପର୍ବ ଭେଟଘାଟ ପଞ୍ଚାଳୀ କାର୍ଯ୍ୟକ୍ରମ ଷ୍ଟେଜ ରିବନ କାଟି ଫଟୋରେ କ୍ୟାଣ୍ଡେଲ ଜଳାଇ ଉଦ୍ଘାଟନ କରାଯାଇଥିଲା। ଗାଁର ଦାଙ୍ଗଡ଼ା ମାଝି, ଯୁବକ ସଂଘ ସଭାପତି, ସମ୍ପାଦକ ଓ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଛୋଟରୁ ବଡ଼ ସମସ୍ତେ ନୂଆ ପୋଷାକ ପରିଧାନ କରି ଗୁରୁଜନମାନଙ୍କୁ ସମ୍ମାନ ଦେଇଥାନ୍ତି। ଏହି ଦିୱାଲୀ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସୁଚେନ ଡାକ୍ରି, ପ୍ରଶାନ୍ତ ଖରା, ଭକ୍ତ ଗରଡ଼ା, ଗିରି ଖରା, ବୁଧଦେବ ଗରଡ଼ା, ମଳୟ ଟାକ୍ରି, ଲମ୍ବୋଧର ଟାକ୍ରି, ରାଧାକାନ୍ତ ପ୍ରବୀଣ, ଗୁରୁନାଥ ଟାକ୍ରି। ବିଶଙ୍କଟପୁର କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଆ।